ନମସ୍କାର। ଆଜି ଆମେ ଏକ ବହୁତ ଗମ୍ଭୀର ଆଉ ଦୁଃଖଦ ଘଟଣା ବିଷୟରେ କଥା ହେବା। ଭୋପାଳ ଶିଳ୍ପ ବିପର୍ଯ୍ୟୟ। ଆମ ପାଖରେ ଗୋଟେ ଡକ୍ୟୁମେଣ୍ଟ ଅଛି, ଭୋପାଳ ଇଣ୍ଡଷ୍ଟ୍ରିଆଲ କ୍ୟାଟାଷ୍ଟ୍ରଫ କଜେସ୍ ଆଣ୍ଡ କଣ୍ଟିନ୍ୟୁଇଂ ଇମ୍ପାକ୍ଟ ନାଁରେ। ତ ଆମେ ଚେଷ୍ଟା କରିବା ଏଇଟା କାହିଁକି ହେଲା, ଏହାର ପ୍ରଭାବ କ'ଣ ରହିଲା, ଆଉ ଏଥିରୁ ଆମେ କ'ଣ ଶିଖିବା କଥା ସେ ବିଷୟରେ ଜାଣିବା ପାଇଁ। ଆସନ୍ତୁ ଆରମ୍ଭ କରିବା। ଦେଖିବା ଏଇଟା କାହିଁକି ଏତେ ଭୟଙ୍କର ଶିଳ୍ପ ଦୁର୍ଘଟଣା ବୋଲି କୁହାଯାଏ। ତେବେ ପ୍ରଥମେ କୁହନ୍ତୁ, ଏଇ ଘଟଣାଟା ପ୍ରକୃତିରେ କ'ଣ ଥିଲା? ଆମ ପାଖରେ ଯାହା ତଥ୍ୟ ଅଛି ସେଥିରୁ ଲାଗୁଛି ଏଇଟା 1984 ଡିସେମ୍ବର 2 ଆଉ 3 ତାରିଖ ରାତିରେ ହେଇଥିଲା। ହଁ, ଡିସେମ୍ବର 2-3 ମଝି ରାତିରେ। ହଁ, ଭାରତର ମଧ୍ୟପ୍ରଦେଶ ଭୋପାଳ ସହରରେ। ସେଠି ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ ବୋଲି ୟୁସିଆଇଏଲ୍ ନା? ହଁ, ୟୁସିଆଇଏଲ୍ ତାଙ୍କର ଗୋଟେ କୀଟନାଶକ କାରଖାନା ଥିଲା। ଆଉ ସେଇଠୁ ଗୋଟେ ବହୁତ ବିଷାକ୍ତ ଗ୍ୟାସ୍ ବାହାରିଥିଲା, ହଁ। ବହୁତ ପରିମାଣରେ। ହଁ, ଆଉ ସେ ଗ୍ୟାସ୍ଟା ଥିଲା ମିଥାଇଲ୍ ଆଇସୋସାୟାନାଇଟ୍, MIC ବୋଲି କହନ୍ତି। MIC। ଆଚ୍ଛା। ହଁ, ଏଇଟା କିଛି ସାଧାରଣ କେମିକାଲ ନୁହେଁ। ଭୟଙ୍କର ବିଷାକ୍ତ। ପାଣି ସାଙ୍ଗରେ ମିଶିଲେ ବହୁତ ବିପଜ୍ଜନକ ହୋଇଯାଏ। ଖାସ୍ କରି ଆଖି ଆଉ ଫୁସ୍ଫୁସ୍ ପାଇଁ ତ ପୁରା ମାରାତ୍ମକ। ଆଉ ସେ ରାତିରେ ଟିକେ ନୁହେଁ, ରିପୋର୍ଟ କହୁଛି ପାଖାପାଖି 40 ମେଟ୍ରିକ୍ ଟନ୍। 40 ମେଟ୍ରିକ୍ ଟନ୍? ବାପରେ! ହଁ, ଏତେ ପରିମାଣର MIC ଗ୍ୟାସ୍ ପବନରେ ମିଶିଗଲା। ଆଉ ସିଧା କାରଖାନା ପାଖରେ ଥିବା ଘଞ୍ଚ ବସ୍ତି ଆଡ଼କୁ ମାଡ଼ିଗଲା। ଲୋକେ ତ ଶୋଇଥିଲେ ସେତେବେଳେ, ଆଉ ଏଇ ବିଷ ପବନର ଶିକାର ହେଲେ। ଏଠି ଗୋଟେ ଜିନିଷ ଦେଖିବାକୁ ହବ। ଆମ ତଥ୍ୟ କହୁଛି ଏଇଟା କେବଳ ଗୋଟେ ଦୁର୍ଘଟଣା ନଥିଲା, ଆକସ୍ମିକ ନୁହେଁ। କାରଖାନାରେ ବହୁତଗୁଡ଼େ ସୁରକ୍ଷା ଜିନିଷ କାମ କରୁନଥିଲା ସେତେବେଳେ। ଜାଣିଶୁଣି ବନ୍ଦ ରଖାଯାଇଥିଲା ବୋଲି ବି କୁହାଯାଏ। ନିଶ୍ଚୟ, ଏକଦମ ଠିକ୍ କଥା। ଦେଖନ୍ତୁ, ଉଦାହରଣ ପାଇଁ ଫ୍ଲେୟାର ଟାୱାର। ତାର କାମ ହେଲା ଯଦି ଗ୍ୟାସ୍ ଲିକ୍ ହୁଏ ତାକୁ ଜଳେଇ ଦେଇ ନଷ୍ଟ କରିଦେବା। ହଁ। ସେଇଟା କୋଡ଼େ ମରାମତି ପାଇଁ ବନ୍ଦ ଥିଲା, ଚାଲୁ ହିଁ ନଥିଲା। ଆଉ ଗୋଟେ ଥିଲା ଗ୍ୟାସ୍ ସ୍କ୍ରବର, ଯାହା ଗ୍ୟାସ୍କୁ ନ୍ୟୁଟ୍ରାଲାଇଜ୍ କରିଥାନ୍ତା। ସେଇଟା ବି ଠିକ୍ସେ କାମ କରୁନଥିଲା, କ୍ଷମତା କମ୍ ଥିଲା। ଆଚ୍ଛା। ଏପରିକି ଆଲାର୍ମ ବା ସାଇରନ୍ ଯୋଉଟା ବାଜିବା କଥା, ସେଇଟା ବି ବହୁତ ଡେରିରେ ବାଜିଲା, ଆଉ ଠିକ୍ ସୂଚନା ବି ଦେଲାନି। କୁହାଯାଉଛି କି ଏସବୁ ପଛରେ ମୁଖ୍ୟ କାରଣ ଥିଲା ପଇସା ବଞ୍ଚେଇବା, କଷ୍ଟ କଟିଂ। ଓହୋ। ହଁ, ମେଣ୍ଟେନାନ୍ସ ଆଉ ସେଫ୍ଟି ଉପରେ ସେମାନେ ଆଉ ଗୁରୁତ୍ୱ ଦେଉନଥିଲେ। ତାମାନେ ଏଇଟା ଗୋଟେ ଭୁଲ ନୁହେଁ, ବହୁତ ଗୁଡ଼ା ଜାଗାରେ ଅବହେଳା, ଖରାପ ମ୍ୟାନେଜମେଣ୍ଟ ଆଉ ସୁରକ୍ଷାକୁ ତ ପୁରା ଆଖି ବୁଜି ଦେଇଥିଲେ। ହଁ, ସେଇଆ। ଯେତେବେଳେ ଏତେ ଗୁଡ଼ାଏ ସେଫ୍ଟି ସିଷ୍ଟମ ଏକା ସାଙ୍ଗରେ ଫେଲ୍ ହେଲା, ସେତେବେଳେ ଯାଇ ଏତେ ବଡ଼ ବିପର୍ଯ୍ୟୟ ହେଲା। ହଁ,